ବାତ୍ୟା ପାଇଁ ବ୍ଲକ୍ ପ୍ରଶାସନ ପକ୍ଷରୁ କାର୍ଯ୍ୟକ୍ରମ ଆରମ୍ଭ ଗନ୍ଦିଆ ବ୍ଲକ୍ରେ ଆଜି ବାତ୍ୟା ଦାନାର ପ୍ରଭାବ ଅନୁଭୂତ ହେବାର ଦେଖିବାକୁ ମିଳିଛି ସକାଳ ସମୟରୁ ଉକ୍ତ ବ୍ଲକ୍ରେ କୋହଲା ପାଗ ଜାରି ରହିବା ସହିତ ଝିପିଝିପି ବର୍ଷା ଲାଗି ରହିଛି ଏହାଫଳରେ ଏଠାକାର ଜନଜୀବନ ଏକ ପ୍ରକାର ଠପ୍ ହୋଇଯାଇଛି ଆଜି ସମସ୍ତ ସରକାରୀ କାର୍ଯ୍ୟାଳୟ ଓ ବ୍ୟାଙ୍କ ସଂସ୍ଥା ଖୋଲାଥିଲେ ସୁଦ୍ଧା ଜନସାଧାରଣଙ୍କର ଉପସ୍ଥିତି ଦେଖିବାକୁ ମିଳିନଥିଲା ସେହିପରି ଉକ୍ତ ବାତ୍ୟାରେ ବିଶେଷ କରି ପ୍ରଭାବିତ ହେବାକୁ ଥିବା ଗ୍ରାମପଞ୍ଚାୟତଗୁଡ଼ିକୁ ଜରୁରୀକାଳୀନ ଭିତ୍ତିରେ ଚିହ୍ନଟ କରାଯାଇ ବ୍ଲକ୍ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଉକ୍ତ ବ୍ଲକ୍ରେ ଦେଓଗାଁ ନେଉଳପୋଲ ଜୋରନ୍ଦା କାଶୀପୁର କାଲୁରିଆ ଖଣ୍ଡବନ୍ଧ ଲୋଥକା ରତନପୁର ଓ ସୋରିଷିଆପଦା ଆଦି ପଞ୍ଚାୟତଗୁଡ଼ିକରୁ କଚା ଚାଳଘରେ ରହୁଥିବା ପରିବାରଗୁଡ଼ିକୁ ବାତ୍ୟା ଆଶ୍ରୟସ୍ଥଳୀରେ ଥଇଥାନ କରାଯାଇଛି ମୋଟ ଆଜି ସନ୍ଧ୍ୟା ସୁଦ୍ଧା ପାଞ୍ଚଶହ ପଇଁଚାଳିଶ ଜଣଙ୍କୁ ସୁରକ୍ଷିତ ରଖାଯାଇଛି ଦିନବେଳା ଖଣ୍ଡବନ୍ଧ କାଶୀପୁର ରତନପୁର ପଞ୍ଚାୟତରେ ଆଶ୍ରୟସ୍ଥଳୀରେ ଥିବା ପରିବାରଗୁଡ଼ିକୁ ରନ୍ଧା ଖାଦ୍ୟ ଦିଆଯାଇଛି ସେହିପରି ଅନ୍ୟ ପଞ୍ଚାୟତଗୁଡ଼ିକରେ ଆଶ୍ରୟସ୍ଥଳୀରେ ଥିବା ହିତାଧିକାରୀମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଗାର ଜଣ ଗର୍ଭବତୀ ମହିଳାଙ୍କୁ ସୁରକ୍ଷିତ ଭାବରେ ରଖାଯାଇଛି ତିନି ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି ଛଅ ଜଣଙ୍କୁ ଖଙ୍କିରା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ରଖାଯାଇଛି ପ୍ରାଣୀ ଚିକିତ୍ସା ବିଭାଗ ତରଫରୁ ଦୁଇ ଗୋଟିଏ ମେଡ଼ିକାଲ ଟିମ୍ ଓ ଗୋଟିଏ ଆମ୍ବୁଲାନ୍ସ ଗାଡ଼ି ପେଟ୍ରୋଲିଂ କରି ତୁରନ୍ତ ଗୋପାଳିତ ପ୍ରାଣୀଧନମାନଙ୍କୁ ଆଶୁ ଚିକିତ୍ସା ଯୋଗାଇ ଦେବାରେ ବ୍ୟବସ୍ଥା ହୋଇଛି ପ୍ରଶାସନ ତରଫରୁ ଅତିରିକ୍ତ ତହସିଲଦାର ବ୍ଲକର ବିଭିନ୍ନ ଅଞ୍ଚଳ ବୁଲି ବାତ୍ୟାର ପ୍ରଭାବ ଅନୁଧ୍ୟାନ କରୁଛନ୍ତି ତତ୍ସହିତ ଆଉ ଦୁଇଗୋଟି ଗାଡ଼ି ଜରୁରୀକାଳୀନ ସେବାରେ ରହି ପେଟ୍ରୋଲିଂ କରୁଛି ଯେପରି କୌଣସି ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ନ ହେବ ତାହା ଉପରେ ଅଗ୍ନିଶ୍ରମ ବାହିନୀ ଚବିଶ ଘଣ୍ଟିଆ ଡ୍ୟୁଟି ଆଲର୍ଟ ରଖାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଯୁକ୍ତ ନୋଡାଲ୍ ଅଧିକାରୀ ଅନିତା ପାତ୍ର ବ୍ଲକ୍ କାର୍ଯ୍ୟାଳୟରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟର ତଦାରଖ କରୁଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ ଗଅନ୍ଦିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପବିତ୍ର କୁମାର ବେହେରା କରୁଥିବାର ଜଣାଯାଏ ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ ନାଗରାଜ ନ୍ୟୁଜ୍